बाबू तो साइड हो तो रे बिहान पकड़ ले सर आपको परिचयटा ମୁଁ ଦୁର୍ଯ୍ୟୋଧନ ଜେରାଇ ସହକାରୀ ବନ ସଂରକ୍ଷକ। କ'ଣ ଟ୍ରାକ୍ଟର ଧରା ପଡ଼ିଛି ସାର୍ ଏଇଟା? ଆଜି ସକାଳ ଆମେ ଡେଲି ଆମର ପେଟ୍ରୋଲିଂ ଅନୁସାରେ ମାନେ ଯାଇଥିଲୁ, ଯେଉଁଟାକି ଆମର ଦେଉ ନଦୀ କୂଳରେ ଆମେ ପାଇଥିଲୁ ଆମର ଟ୍ରାକ୍ଟର ସବୁ ମାନେ ଇଲିଗାଲି ବାଲି ଲୋଡ୍ କରୁଥିଲେ ମାନେ ଦେଉ ନଦୀ ସେ ସାଇଡ଼୍ରେ। ତ ଆମେ ତାଙ୍କୁ କିଛି ଲିଗାଲ୍ ପରମିଟ୍ ପାଇଁ ମାଗିଥିଲୁ, କୌଣସି ଟିଟି ପରମିଟ୍ ଅଛି କି ନା କ'ଣ ବାଲୁର କିଛି ଲିଗାଲ୍ ଡକୁମେଣ୍ଟସ୍, ତ ସେମାନେ ଦେଇପାରିନଥିଲେ। ତ ଯେହେତୁ ଦେଇପାରିଲେ ସେଇ ସ୍ଥଳରେ ଆମେ ତାକୁ ସିଜ୍ କରିକି ଆମେ ରେଞ୍ଜ ଅଫିସକୁ ଆଣିଥିଲୁ। କେତେଟା ଗାଡ଼ି ପହଞ୍ଚି ସାର୍ ଏଇଟା? ଦେଖନ୍ତୁ ବର୍ତ୍ତମାନ ଆମର ଯେତିକି ଯେହେତୁ ଆମର 8ଟା ଗାଡ଼ିକୁ ବର୍ତ୍ତମାନ ଆମେ ଲୋଡେଡ୍ ଗାଡ଼ି ଆମେ ଧରିଛୁ। କ'ଣ ଏଇଟା କେମିତି କ'ଣ ଫାଇନ୍ ହେବ ସାର୍ ଏଇଟା? ତ ଏଇ ବାବଦକୁ ଆମେ ଉପର ସ୍ତରକୁ ଆମେ ଜଣାଇବୁ ଯେ ଗାଡ଼ିର କେତେ ବର୍ଷର ଗାଡ଼ି ଏବଂ କେତେ ବାଲି ଅଛି ଡିଟେଲ୍ ଜଣାଇଲା ପରେ ସେଇଟା ଆମର ଡିସିସନ୍ ନିଆଯିବ। ଦେଖନ୍ତୁ ସାର୍, ବାଲୁ ମାଫିଆଟା ତ ଜୋରଦାର ଚାଲିଛି, କ'ଣ କହିବେ ଏଇଟା ସାର୍? ଏବେ ତ ଆମେ ତ ଷ୍ଟାର୍ଟ ଆରମ୍ଭ କଲୁଣି। ଏଇଟା ପ୍ରଥମ କେସ୍? ହଁ, ଏଇଟା ଆମର ପ୍ରଥମ କେସ୍ ବିରମପୁର ହେଇଛି।